ଭାଇ ଆରେ ଖରା ଦିନଟାରେ ଗଛ ମୂଳେ ତମେ ଏମିତି କାହିଁ ବସିଛ? ମୁଁ ବୁଝିପାରୁଛି ଭାଇ। ଆରେ ମୋର ଗୋଟାଏ ଝିଅରେ ଏଭଳି ଅବସ୍ଥା, ତମର ତ ଚାରିଟା ଝିଅ। ହେଲେ ଭାଇ ମୁଁ ବୁଝିପାରୁନି, ତମେ ତ ଆମକୁ ଏତେ ଜ୍ଞାନ ପେଲ, ହେଲେ ତମେ ସେ ବାବା ଫାବା ଚକ୍କରରେ କେମିତି ପଡିଲ? ଆରେ ପୁଅ ହବା ଆଶା ନେଇକି ଯାଇଥିଲି, ହଁ। ସେଇଠି ଯାଇ ପହଞ୍ଚିଛ ଦେଖିଲି ପ୍ରବଳ ଲୋକ। ହାଁ? ସେ ଶଳା ବାବା ଯେତିକି କଥା କହିଲାନି, ହଠାତ୍ ଗୋଟାଏ ଲୋକ ଆସି ମତେ କଣ କହିଲା ଜାଣିଛୁ? କଣ କହିଲା ଭାଇ? କହିଲା ଭାଇ ମୁଁ ଏଇଠୁ ମୁଦୁକ ନେଇଥିଲି ମୋ ସ୍ତ୍ରୀ ପାଇଁ। ମୋ ସ୍ତ୍ରୀ ସେ ମୁଦୁକ ଖାଇକି ଗିନାଟାକୁ ଗୋରୁ କୁଣ୍ଡରେ ଧୋଇଦେଲା ଯେ ଆମ ଗାଈର 11 ଅଣ୍ଡିରା ବାଛୁରୀ ଜନ୍ମ ହେଲା। ଶଳା ମୋ ମୁଣ୍ଡ ଟିଣ। ମୁଁ କହିଲି ଗାଈ 11 ବାଛୁରୀ ଜନ୍ମ କଲାଣି ମାନେ ମୋ ସ୍ତ୍ରୀ କଣ ଗୋଟାଏ ଅଣ୍ଡିରା ବାଛୁରୀ ଜନ୍ମ କରିବନି? ନିହାତି ନିହାତି। ଶଳା ସେଇ ଚକ୍କରରେ ମନ ଖୁସି ହେଇକି ଆଇଥିଲି। ହଁ। ସେ ବାବା ପୁଣି କଣ କହିଲା ଜାଣିଛୁ? କଣ ଆଉ କହିଲା ସେ? କହିଲା ଗଲା ବେଳେ ଏକ ମୁହାଁ ହେଇ ଘରକୁ ଯିବ, ପଛକୁ ଅନେଇବ ନାହିଁ, ଶଳା ମୁତିବ ନାହିଁ, ହଗିବ ନାହିଁ, ଛୋପ ପକେଇବନି, ଏମିତି କି ପାଡ଼ ଆଇଲେ ବି ତମେ ପାଡ଼ିବ ନାହିଁ। ଏତେ ରଖିଛ? ହଁ। ଶଳା ନେଇକି ଆଇଲି ଦେଲି, ମନ ତ ଖୁସି ପୁଅ ହବ। ଶଳା ପୁଅର ନାଁ ବି ମୁଁ ଭାବି ଦେଇଛି। ଶଳା 4 ସାର୍ଟ ବି କିଣି ଦେଇଛି ପୁଅ ପିଲାଙ୍କର, ଦେଖିଲା ବେଳକୁ ଝିଅ ହେଲା। ହଉ ଛାଡ ମୋ ଭାଇ, ଆଉ ଯୁଗ ବଦଳିଲାଣି। ଆଜିକାଲି ଦୁନିଆରେ ପୁଅ ଝିଅ ଭିତରେ କିଛି ବି ଫରକ ନାହିଁ।